नमस्कार, कोरोना परामर्श को स्वागत करछि मुनिलिमा। ओडिसा रे वर्तमान अनलॉक 4.0 लागू होईछि एवं एटा होछि पार्शियल अनलॉक जहाँकि जून शेष पर्यंत एटा लागू रहिब। स्थिति देखि पुणि थरे सरकार निष्पत्ति नेबे, विचार विमर्श एथिपाई जारी रहिब कि आउ कौन कौन खोला रहिब, आउ कौन रेस्ट्रिक्शन रहिब। किंतु मोटा बड़ी जदि आमे देखिबा कैटेगोरी ए एवं कैटेगोरी बी अनुजाई वर्तमान अनलॉक 4.0 को करा जाइछि। वो कैटेगोरी ए रे आसुछि 17 जिला, कैटेगोरी बी रे आसुछि 13 जिला। कैटेगोरी ए रे जो 17 जिला आसुछि सरकारक कहिबा कथा अर्थात मुख्य शासन सचिव जी जहाँ कहिछन्ते सेही जगारे पॉजिटिविटी रेट अर्थात सेही जिलारे पॉजिटिविटी रेट 5% बा ताठारु कम रहिछि। एवं कैटेगोरी बी रे जो 13 जिला आसुछि से 13 जिलारे पॉजिटिविटी रेट एबे भी पाखापाखि 10% रहिछि। तेणु सेगुडिक रेड जोन रे रहिछि। अनेपटे जो जिला गुडिक प्रथम देढ़ मास पूर्वर जेतेबेले अनलॉक जेतेबेले लॉकडाउन प्रक्रिया आरंभ होला जेगुडिक रेड जोन रे थिला बर्तमान ता ग्रीन जोन को आसीछि, खास करी पश्चिम ओडिशा एवं दक्षिण ओडिशा। किंतु कोस्टल एरिया एबे भी रेड जोन भितर रहिछि जेउथिरे आसुछि 13 जिला। तेणु मोटामोटी जदि आमे देखिबा ई अनलॉक 4.0 भितर केवल जहाँ सूचना दिया जाइछि कि संक्रमितक संख्या कमुछि, कोरोना ग्राफ तळमुहा होउछि, किंतु मृत्युरे लागि पार्टी ब्रेक जोटा के सबुठ होछि बड़ समस्या। तेणु लोकों को एबे भी अपील कराउछि कि से सचेतन रुहतु। केवल एतिकी परिवर्तन कराइछि कि जो समय सीमा रहिला आप अत्यावश्यक सामग्री आने सकाल 7 रु दिन 11 पर्यंत, 17 जिले परिवर्तन कराइछि सकाल 6 रु संध्या 5 पर्यंत। अन्यपटे जो देखा जो 13 जिला रही जोटा कैटेगोरी बी आसुछि ता सकाल 6 रु दिन गोटाए पर्यंत रही। तेज रेड जोन जदि आम मन पकेबा को को जिला गुड़िक रेड जोन रे रही है एबी आपंक सामने आम देखु स्क्रीन आम आपको देखा देखो युड़क हूँ रेड जोन अंचल जोटी की 13 जिला आसुच्छे एवं 13 जिले में पॉजिटिविटी रेट अधिक मात्रा रोचे। एवं जो देखा संक्रमितों संख्या पाखापाखि 3000 पाखापाखि रोचे जोटा कि एक चिंताजनक कथा से ही जगह से 13 जिले में कटका को बलवत्तर रखाई कटका को कोहल करे ना अनेक जिन अनुमति एपर्त भी दि जाए ना कारण यहाँ पार्सल अनलॉक जदि स्थिति रे सुधार आसे रेड जोन जिला गुड़िक जदि ग्रीन जोन को आसंती ताले हुए तो अनलॉक प्रक्रिया आउ टिके भाव रे कोहल करा जिवो एवं आउ किछु को मते छूट दिया जिवो। किंतु से पर्यंत स्थिति उपरे पूरा पूरी नजर रखा जाइछि एवं कोनोसी प्रकार जेमती कोरोना नियम को के उल्लंघन न करंती सेति पई बर्तन सरकार तापरे फोकस करछंती। ता सहित जदि आमे देखिबा टेस्टिंग कथा कोंतु, ट्रेसिंग कथा कोंतु कि टीकाकरण कथा कोंतु सरकार तापरे बेस गुरुत्व दौरान कारण द्वितीय लहर प्रभाव बर्तमान तो कमुचे भाइरस जो प्रभाव रही कमुचे कारण से ये संक्रमित तो कर पार नहीं जोटा कि गोटे आश्वस्तिकर खबर। किंतु टीकाकरण एवं ये जो भाइरस रही तरह जो म्यूटांट जो रूप परिवर्तन हो सबकि निर्भर कर तरह थर्ड वेव उपरे कारण जहाँ स्वास्थ्य विशेषज्ञ आकलन करुछंती कि थर्ड वेव बेसी मारात्मक हो पारे खास करी शिशु मानक से सरकार प्रस्तुति आरंभ कर देछंती कि भली भाव में लोकों पाखे स्वास्थ्य सेवा पहुँची पार लोक नुए जेहेतु जदि आम पिला कथा कहूँ थर्ड वेव पिला विशेष भाव में अफेक्ट कर आईसीयू बेड कथा कहतु कि वेंटिलेटर कथा कहतु कि एनआईसीयू कथा कहतु छुआ मानक जहाँ दरकार कि पेडेटिक डॉक्टर जहाँ भी हो सरकार से संपूर्ण भाव में प्रस्तुत होती। आज नजर पकेबा आसंतु क्यों जिले में केते पॉजिटिविटी पॉजिटिव रेट रही केते पॉजिटिव संख्या रही मृत्यु संख्या केते रही। खोर्धा जिला पर नजर पकातु जहाँकि एबे भी रेड जोन में रही आज तार पॉजिटिव संख्या रही 533 और मृत्यु संख्या रही 5। जाजपुर रही 348 किंतु मृत्यु किसी ना। कटक 320 रही आज पॉजिटिव माने संक्रमित चिन्हट होती किंतु मृत्यु संख्या ये कोरोना महामारी नहीं 3 मुंड। बालेश्वर 296 जन आज पॉजिटिव चिन्हट होती अनुगुल 207 जन पॉजिटिव चिन्हट होता जहाँ सूचना रही। तेज मोटामोटी जदि आम देखा जाजपुर बालेश्वर और अनुगुल मृत्यु कथा मृत्युर रिपोर्ट सामना को आसीना किंतु खोर्धा जिले में सर्वाधिक 5 जन मृत्युवरण करे कटक कोरोना जनित मृत्यु संख्या रही 3। तेणु मोटामोटी जदि आम देखा जमीक आम कौचे कि मृत्यु संख्या वर्तमान बढ़ुची कारण ब्रेक लग पारे मृत्यु पर जो भी भाव में लोक मैंने संक्रमित होती सुस्थ हार भी कमुचे कि सुस्थ जो आक्रांत रही थे सुस्थ संख्या बढ़ुची किंतु मृत्यु पर ब्रेक लगि पारे जहाँ को से फोकस करा खास कर लोक मैंने जो भी भाव में कोरोना नियम को उल्लंघन न करेंगे आवश्यक ना घर पदा को बाहर से मास्क यूज करेंगे सोशल डिस्टेंस मेंटेन करेंगे एवं भी तापर इम्पोज कर सरकार मुख्य शासन सचिव जहाँ कहे कि लोक मियम मानवाक पड़ो जदि नियम न मानती तेल जो संक्रमित संख्या जो कमी जहाँ आशा में करुच्चे कि आगक स्थित पर नपे हूं तो संक्रमित संख्या बढ़ी पारे संक्रमित संख्या बढ़े निश्चित भाव सरकार कड़ा कार्यानुष्ठान नहीं पारती तेणु ता पूर्व लोके सचेतन हमारा विशेष आवश्यकता रही। कोरोना परामर्श जारी रही समीक्षक ब्रेक।
ବ୍ରେକ୍ରେ ସ୍ୱାଗତ। ଯଦି ଆପଣ କରୋନାରେ ଆକ୍ରାନ୍ତ ଏବଂ ଘରେ ସଙ୍ଗରୋଧରେ ରହିଛନ୍ତି କିମ୍ବା ଆପଣଙ୍କଠାରେ କରୋନାର ଲକ୍ଷଣ ଅଛି ତେବେ ବ୍ୟସ୍ତ ହୁଅନ୍ତୁନି। ଚବିଶ ଘଣ୍ଟା ନ୍ୟୁଜ୍ ଚ୍ୟାନେଲ ଅର୍ଗସ୍ ଏବଂ ଓଡ଼ିଆ ସମାଜର ମିଳିତ ସହଯୋଗରେ ଆରମ୍ଭ ହୋଇଛି ବରିଷ୍ଠ ଡାକ୍ତରଙ୍କ ପରାମର୍ଶ ଏବଂ ଟେଲିମେଡିସିନ୍ ସୁବିଧା। ସକାଳ 9ଟାରୁ ରାତି 9ଟା ମଧ୍ୟରେ ଆପଣମାନେ 011-412-3-6679 ନମ୍ବରରେ ମିସ୍ କଲ୍ କରନ୍ତୁ, ତୁରନ୍ତ ଆପଣଙ୍କ ପାଖରେ ପହଞ୍ଚିଯିବ ସମସ୍ତ ଚିକିତ୍ସା ସେବା। ଦେଶରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଏହାରି ଭିତରେ କରୋନା ଆକ୍ରାନ୍ତମାନେ ସଙ୍ଗରୋଧରେ ରହି ସୁସ୍ଥ ହେବାକୁ ଚାହୁଁଛନ୍ତି। ଉଭୟ କରୋନା ପଜିଟିଭ୍ ଏବଂ କରୋନା ଲକ୍ଷଣ ଦେଖାଯାଉଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଏହାର ମୁକାବିଲା କରିବାରେ ସମସ୍ୟା ପାଲଟିଛି ଡାକ୍ତରୀ ସେବା। କରୋନା କଟକଣା ସମୟରେ ଘରେ ଘରେ ଡାକ୍ତର ପହଞ୍ଚିବା ବି ସମ୍ଭବ ନାହିଁ। ଏପରି ସଙ୍କଟ ସମୟରେ ଚବିଶ ଘଣ୍ଟିଆ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଅର୍ଗସ୍ ଏବଂ ଓଡ଼ିଆ ସମାଜର ମିଳିତ ସହଯୋଗରେ ଆରମ୍ଭ ହୋଇଛି ବରିଷ୍ଠ ଡାକ୍ତରଙ୍କ ପରାମର୍ଶ ଏବଂ ଟେଲିମେଡିସିନ୍ ସୁବିଧା। 011-412-3-6679 ଏହି ନମ୍ବରକୁ ଲେଖି ରଖନ୍ତୁ। ଯଦି ଆପଣ କରୋନା ପଜିଟିଭ୍ କିମ୍ବା ଆପଣଙ୍କଠାରେ କରୋନା ଲକ୍ଷଣ ରହିଛି ଏବଂ ଘରେ ରହି ଡାକ୍ତରଙ୍କ ସେବା ଚାହୁଁଛନ୍ତି, ତେବେ ଗୋଟିଏ ମିସ୍ କଲ୍ରେ ଏହି ସେବା ପହଞ୍ଚିବ ଆପଣଙ୍କ ପାଖରେ। ସକାଳ 9ଟାରୁ ରାତି 9ଟା ମଧ୍ୟରେ ଆପଣମାନେ ଏହି ନମ୍ବରରେ ଗୋଟିଏ ମିସ୍ କଲ୍ ଦିଅନ୍ତୁ। ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସିତ ହୋଇପାରିବେ, ଔଷଧ ସମ୍ବନ୍ଧୀୟ ସୂଚନା ମଧ୍ୟ ପାଇପାରିବେ। ଦେଶର ବଛା ବଛା ଡାକ୍ତରଙ୍କ ସହିତ ଟେଲିଫୋନ୍ରେ ପରାମର୍ଶ କରିବା ପରେ ଆପଣ ସହଜରେ ଏବଂ ସୁବିଧାରେ ଚିକିତ୍ସା ସେବା ପାଇପାରିବେ। ତେଣୁ ଯଦି ଆପଣ କରୋନାରେ ଆକ୍ରାନ୍ତ କିମ୍ବା ଆପଣଙ୍କଠାରେ କରୋନା ଲକ୍ଷଣ ଅଛି, ତେବେ ଏହି ନମ୍ବରରେ ମିସ୍ କଲ୍ କରନ୍ତୁ। ନମ୍ବରଟି ଆପଣଙ୍କୁ ଆଉ ଥରେ କହି ରଖୁଛୁ, 011-412-3-6679। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ତେବେ ଯଦି ଆପଣ ଡାକ୍ତରଙ୍କ ସହିତ ସିଧାସଳଖ କଥା ହେବା ପାଇଁ ଚାହୁଁଛନ୍ତି ତାହେଲେ ଆମକୁ କଲ୍ କରିପାରିବେ। ତେବେ ଆଜିର ଆମ ସହିତ ରହିଛନ୍ତି ଡାକ୍ତର ସମ୍ପଦ ଦାସ, ଯିଏକି ଓଡ଼ିଆ ସମାଜ ଦିଲ୍ଲୀ ପ୍ୟାନେଲର ସଦସ୍ୟ। ତାଙ୍କ ସହିତ ଆପଣ କଥା ହେଇପାରିବେ, ନମ୍ବର ହେଉଛି 8763247-4894। ଆପଣ କଲ୍ କରିପାରିବେ ଏବଂ କଥା ହେଇପାରିବେ, ପରାମର୍ଶ ମଧ୍ୟ ନେଇପାରିବେ। ତେବେ ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କରୋନା ଯଦି ଆମେ ଦେଖିବା, ଦିଲ୍ଲୀର ସ୍ଥିତି ଯଦି ଆମେ ଦେଖିବା କି ଡକ୍ଟର ଦାସ, ସ୍ଥିତି ସୁଧୁରିଛି। ଦିଲ୍ଲୀ ସରକାର ଅନେକ ନିୟମକୁ କୋହଳ ବି କରିଛନ୍ତି, ଆଉ ଅଡ୍ ଇଭିନ୍ ନୁହେଁ, ଏବେ ବହୁ ଜିନିଷକୁ ଅନୁମତି ଦିଆଯାଇଛି। ମାର୍କେଟ କୁହନ୍ତୁ, ଟ୍ରାନ୍ସପୋର୍ଟ କୁହନ୍ତୁ, ମେଟ୍ରୋ କୁହନ୍ତୁ, ସବୁକୁ ବର୍ତ୍ତମାନ ଅନୁମତି ମିଳିଲାଣି। ତ ମୋଟାମୋଟି ଯଦି ଆମେ ଦେଖିବା କରୋନାର ସେକେଣ୍ଡ ୱେଭ୍କୁ ଆପଣ କେମିତି ଦେଖୁଛନ୍ତି, କେତେ ସୁଧାର ଆସୁଛି? କାରଣ ଆଗକୁ ଯେହେତୁ ଥାର୍ଡ ୱେଭ୍ ଆସୁଛି, ତା ମଧ୍ୟ ଗୋଟେ ଚିନ୍ତାଜନକ କଥା। ନମସ୍କାର, ପ୍ରଥମ କହିବାକୁ ଗଲେ ସେକେଣ୍ଡ ୱେଭ୍ ଆକ୍ଚୁଆଲି ଟିକେ କମିବାରେ ଲାଗିଛି, ଦିଲ୍ଲୀରେ ବି କମିଲାଣି, ଓଡ଼ିଶାରେ ବି କମୁଛି। ଯଦି ଆମେ ଆଜିଠୁ 15 ଦିନ କି 20 ଦିନ ଆଗରୁ ସିଚୁଏସନ୍ ଦେଖୁଥିଲୁ, ଯୋଉ ପରିମାଣରେ ଲୋକ ଡିଟେକ୍ଟ ହଉଥିଲେ କରୋନା, ବା ଯୋଉ ପରିମାଣରେ ସିରିୟସ୍ ରୋଗୀ ଆସୁଥିଲେ, ସେଟା କାଫି ପରିମାଣରେ ଏବେ କମୁଛି। ଏଇଟା କମିବା କାରଣ ହଉଛି, ପ୍ରଥମତଃ ହଉଛି ପ୍ରାୟ ବହୁତ ଲୋକ ଯୋଉମାନେ କୋଭିଡ ହେଇଛନ୍ତି ସେମାନେ ଚିକିତ୍ସିତ ହେଇସାରିଲେଣି। ଦ୍ୱିତୀୟ ହଉଛି, ଏଇଟା ହଉଛି ଲକଡାଉନର ଏଫେକ୍ଟ ବି କହିଲେ ଚଳିବ। କିନ୍ତୁ ଆମର ମେନ୍ ଟେନସନ୍ ଅବିକା ରହିବା କଥା ଯେ ଯୋଉ 17 ତାରିଖରୁ ଡିଫରେଣ୍ଟ ଜାଗାରେ ଲକଡାଉନ ଖୋଲିବ, ୱେଦର ସେଗୁଡ଼ା ଗ୍ରୀନ ଜୋନ୍ ବି ଥାଉ, କିନ୍ତୁ ଯେତେବେଳେ ଆମେ ଧର ଲକଡାଉନ ଖୋଲିଲା ପରେ ଲୋକଙ୍କ ମୁଭମେଣ୍ଟ ହବ, ହୁଏତ ସେ ଗ୍ରୀନ ଜୋନ୍ ଗୁଡା ବି ରେଡ୍ ଜୋନ୍କୁ ପରିଣତ ହେଇପାରେ। ତେଣୁ ଲୋକମାନେ ଯୋଉ ଗୁଡା କରୋନାର ଯୋଉ ପ୍ରକାରର ସବୁ ଗାଇଡଲାଇନ୍ସ ଅଛି, ଯୋଉଟା ମାନିଲେ କୋଭିଡ ଆପଣଙ୍କୁ ହବ ନାହିଁ, ସେଗୁଡାକୁ ଯେତେ ଷ୍ଟ୍ରିକ୍ଟଲି ଆମେ ଫଲୋ କରିବା, ସେତେ ୱେଭ୍ ଆମକୁ ଆମେ ବଞ୍ଚିକି ରହିପାରିବା। ଯଦି ଆମେ ସେ ଗାଇଡଲାଇନ୍ ନ ମାନିବା, ଥାର୍ଡ ୱେଭ୍ ହଉ, ଫୋର୍ଥ ୱେଭ୍ ହଉ, ଏମିତି ଆସୁଥିବ ଏବଂ ଆମେ ହଇରାଣ ହଉଛୁ। ଅର୍ଥାତ୍ ଆମେ ଯଦି ନ ମାନିବା, ତାହେଲେ ଆମେ ଏମିତି ଲକଡାଉନ ସଟଡାଉନ ଭିତରେ ଦେଇ ଯିବା, ଜୀବନ ଜୀବିକା ତ ଏମିତିରେ ବି ଦୁର୍ବିଷ ଯେମିତି ଲାଗୁଛି। କହିବାକୁ ଗଲେ ବିଶ୍ୱ ଗୋଟେ ଜାଗାରେ ଠପ୍ ହେଇଗଲା ଭଳିଆ ଲାଗୁଛି କରୋନାକୁ ନେଇ। ତେବେ ଡକ୍ଟର ଦାସ, ଆ ଭିତରେ ସବୁଠୁ ବଡ଼ ଚିନ୍ତା ହେଉଛି କି ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ଆପଣମାନେ ଯାହା କହୁଛନ୍ତି କି ଯେଉଁ ଆସୁଛି ଡେଲ୍ଟା ଭେରିଏଣ୍ଟ, ଡେଲ୍ଟା ଭେରିଏଣ୍ଟ କ'ଣ ଏବଂ ଯେଉଁ ପୂର୍ବ ଯଦି ଆମେ ଦେଖିବା କରୋନାର ଯେଉଁ ରହିଥିଲା ପ୍ରକାର ଭେଦ ରହିଥିଲା, ତା ଅପେକ୍ଷା ପୂର୍ବ ଭାଇରସ୍ ଅପେକ୍ଷା ଏଇଟା କେତେ ଦୂର ମାନେ ବେଶ ସଂକ୍ରମକ ବା କେତେ ମାରାତ୍ମକ? ଦେଖନ୍ତୁ, ଭାରିଏଣ୍ଟ ଯୋଉଟା କହୁଛେ ଡେଲ୍ଟା ହଉ କି ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ହଉ, ଦିଜ୍ ଆର୍ ଅଲ୍ ମ୍ୟୁଟେସନ୍ ବା ନର୍ମାଲ ସିଲେକ୍ସନ୍ ପ୍ରୋସେସ୍। ଆମର ଗୋଟେ ଭାଇରସ୍ ଯେତେବେଳେ ମଲ୍ଟିପ୍ଲାଏ କରେ, ଗୋଟେରୁ 2, 2, 4, 4, 6 କିଛି ମ୍ୟୁଟେସନ୍ଟାକୁ ହାଇ ପାୱାର କରେ, କିଛି ମ୍ୟୁଟେସନ୍ ଲୋ ପାୱାର କରେ। ତେଣୁ ଯୋଉ ଗୁଡ଼ା ହାଇ ପାୱାର ମ୍ୟୁଟେସନ୍ କରେ, ସେଇଟା ଭାଇରସ୍କୁ ବେଶୀ ସଂକ୍ରମଣରେ ହେଲ୍ପ କରେ ଏବଂ ତାକୁ ଟିକେ ବେଶୀ ଲିଥାଲ ବି କରିଥାଏ। ତେଣୁ ଏଇ ଯୋଉ ଡେଲ୍ଟା ଭାରିଏଣ୍ଟ ଆମେ କହୁ, ଏଥିରେ ଦେଖାଯାଉଛି ଯେ ଏଇଟା
ପୂର୍ବ ଭାଇରସ ଠୁ ବେଶୀ ଜଲ୍ଦି ମାଡ଼ି ପାରୁଛି। ମତଲବ ଯେମିତି ଧର କହିବାକୁ ଗଲେ ଆଗରୁ ସପୋଜ 10 ଜଣ ଲୋକ ଏକ୍ସପୋଜ୍ ହେଲେ ଗୋଟେ କୋଭିଡ ଠୁ, ତେଣୁ 3ରୁ 4 ଜଣ ପଜିଟିଭ ଆସୁଥିଲେ, ଯୋଉଟାକୁ ଆମେ ଇନଫେକ୍ଟିଭିଟି ରେସିଓ କହୁଥିଲୁ। କିନ୍ତୁ ଏଇ ଯୋଉ ଆପଣ ପୁରା ଫ୍ୟାମିଲିକୁ ଫ୍ୟାମିଲି ପଜିଟିଭ ହେଇଯାଉଛନ୍ତି, ଯୋଉଟା ଆକ୍ଚୁଆଲି ନମ୍ବର ଅଫ୍ କେସ୍ ଲୋଡ଼ଟା ସଡନଲି ବଢ଼ିବ, ଏବଂ କେସ୍ ଯେତେ ବଢ଼ିବ ସେହି ଅନୁସାରେ ସିଭିଅରିଟି ପେସେଣ୍ଟ ଗୁଡା ବି ବଢ଼ିଯିବ। ତେଣୁ ଭ୍ୟାରିଏଣ୍ଟ ଯେତେ ମ୍ୟୁଟେଟ୍ କରିବ, ୱେଭ୍ କଥା କହିବା, ଫାଷ୍ଟ ୱେଭ୍ର ଲକ୍ଷଣ ସେକେଣ୍ଡ ୱେଭ୍ର ଲକ୍ଷଣ ବହୁତ ଫରକ ରହିଲା। ମାନେ ଯେଉଁଟାକ ନର୍ମାଲ ସିମ୍ପଟମ୍ ଆମେ ମାନେ ଯଦି ଆମେ କହିବା ଫ୍ଲୁର ଯେଉଁ ସିମ୍ପଟମ୍ କଥା ଆମେ ଫାଷ୍ଟ ୱେଭ୍ରେ କଥା କହୁଥିଲେ, କିନ୍ତୁ ସେକେଣ୍ଡ ୱେଭ୍ରେ ବହୁତ ବଦଳିଲା। ତେଣୁ ଏଇ ଯେଉଁ ଧୀରେ ଧୀରେ ଯେଉଁ ଭାଇରସ୍ ତାର ଯେଉଁ ମ୍ୟୁଟାଣ୍ଟ ଚେଞ୍ଜ କରୁଛି, ଡବଲ କୁହନ୍ତୁ ତ୍ରିପଲ କୁହନ୍ତୁ, ଆମେ ଯେଉଁ ଆଲୋଚନା କରୁଛେ ବାରମ୍ବାର ତାର ରୂପ ପରିବର୍ତ୍ତନ କରୁଛି, ତେଣୁ ବର୍ତ୍ତମାନ ଆକୁ ଠାବ କରିବା ବା ଡିଟେକ୍ଟ କରିବା ମୋତେ ବେଶ କଷ୍ଟକର ହୋଇପାରୁଛି। ଆପଣ ସିଟି ସ୍କାନ୍କୁ ଯାଉଛି, ଏଇଟା ଲଙ୍ଗସ୍କୁ ଆଫେକ୍ଟ କରୁଛି, ଅନେକ ଜିନିଷ ସାମ୍ନା କରୁଛି। ତେଣୁ ଡେଲ୍ଟା ଭେରିଏଣ୍ଟଟା କେଉଁ ମାତ୍ରାରେ ମାନେ ଏଇଟା ମାନେ ଲୋକମାନେ କେମିତି ଜାଣିବେ କି ସେମାନେ ଏଇଭଳି ଭାବରେ ଆଫେକ୍ଟ ହେଉଛନ୍ତି, ବା ଏଥିପାଇଁ କେମିତି ସତର୍କ ସେମାନେ ରହିବେ? ଦେଖନ୍ତୁ, କହିବାକୁ ଗଲେ ଡେଲ୍ଟା ୱେଭ୍ ହଉ କି ବିଟା ୱେଭ୍, ଯାହା ବି ୱେଭ୍ ହଉଛି, ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ବହୁତ ଆମେ ଦେଖୁଛୁ, ବା ଆମେ ଯୋଉମାନେ ମୋ ଭଳିଆ କାର୍ଯ୍ୟରତ ରହିଛୁ, ଆମେ ଦେଖୁଛୁ ଯେ ଯୋଉମାନେ ହୋମ୍ କ୍ୱାରେଣ୍ଟାଇନ୍ ରହୁଛନ୍ତି ସେମାନେ ବହୁତ ଲେଟ୍ ଯାଏ ଡକ୍ଟରଙ୍କୁ ଦେଖାଉନାହାନ୍ତି, ନିଜକୁ ଘରେ ରଖିକି ରହୁଛନ୍ତି, ଏବଂ ଆସିଲା ବେଳକୁ ଅଲରେଡି ଅକ୍ସିଜେନ୍ ବା ଭେଣ୍ଟିଲେଟର ଦରକାର ପଡୁଛି। ତେଣୁ ଏଇଟାର ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଭ୍ୟାରିଏଣ୍ଟଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଆପଣଙ୍କୁ କୋଭିଡଟା କେତେ ସିରିୟସ୍ କରୁଛି ସେଇ ଅନୁସାରେ ଚିକିତ୍ସାଟା ନବାଟା ଉଚିତ। ତ ଡକ୍ଟର ଦାସ, ଆମେ ମଧ୍ୟ ସେ ପ୍ରୟାସ ଜାରି ରଖିଛୁ କି ଯେହେତୁ ହସ୍ପିଟାଲ ଲୋକମାନେ ଯାଇପାରୁନାହାନ୍ତି, ଟେଲି ମେଡିସିନର ଯେମିତି ସୁବିଧା ପାଇପାରିବେ ସେଥିପାଇଁ ଆମର ଏ ପ୍ରୟାସ। ତେଣୁ ଆମ ସହିତ ଯୋଡ଼େ କଲର୍ ରହିଛନ୍ତି, ଯିଏକି ଆପଣଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବେ, ତାଙ୍କର କ'ଣ ପରାମର୍ଶ ନେବାର ଅଛି କରୋନା ଜନିତ ବା କ'ଣ କ୍ୟୁରିଜ ରହିଛି ନିଶ୍ଚିତ ତାଙ୍କଠୁ ଜାଣିବା। ସୁଶୀଲ ରହିଛନ୍ତି ଆମ ସାଥିରେ, ଭଦ୍ରକରୁ ରହିଛନ୍ତି। ସୁଶୀଲ ବାବୁ କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ କରୋନା ନେଇ? ସୁଶୀଲ ବାବୁ ଶୁଣିପାରୁଛନ୍ତି ମୋତେ? ଆଜ୍ଞା, ନମସ୍କାର ମ୍ୟାଡମ। ଆଜ୍ଞା କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଆମ ସହିତ ଆଜି ଡକ୍ଟର ରହିଛନ୍ତି ସମ୍ପଦ ଦାସ। ଗୁଡ ଆଫ୍ଟରନୁନ। ଭେରି ଗୁଡ ଆଫ୍ଟରନୁନ। କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଆମ ସହିତ ଡକ୍ଟର ରହିଛନ୍ତି। ଆଚ୍ଛା, ଆଇ କ୍ୟାନଟ ଟକ ଡକ୍ଟର ସହିତ, ମୁଁ ଡାଇରେକ୍ଟଲି କଥା ହେଇପାରିବି? ଶୁଣିପାରୁଛନ୍ତି, ଶୁଣିପାରୁଛନ୍ତି, ଆପଣ କୁହନ୍ତୁ। ଓକେ, ମୋର କହିବା କଥା, ମୋର ଗୋଟେ ଫ୍ରେଣ୍ଡ, ମୁଁ ଜାଣିବା ପାଇଁ ଚାହୁଁଛି, ବା ମୋର ଗୋଟେ ଫ୍ରେଣ୍ଡ ସେ କୋଭିଡରେ ରିକଭର କରିଛି। ଓକେ, ମୋ ଗୋଟେ ଫ୍ରେଣ୍ଡ କୋଭିଡରେ ରିକଭର କରିଛି, ବର୍ତ୍ତମାନ ତାର ଡି ଡାଇମରଟା, ତାପରେ ଦେଢ ମାସ ପରେ ଯେତେବେଳେ ଟେଷ୍ଟ କରାହଉଛି, ତା ଡି ଡାଇମର ଆରାଉଣ୍ଡ 1200 ରହୁଛି। ସୋ ଡକ୍ଟର ତାକୁ ବ୍ଲଡ୍ ଥିନର ଦେଇଥିଲେ, ଏପିକ୍ସାବେନ୍ 2.5। ତ ବର୍ତ୍ତମାନ ସେଇଟାକୁ ବର୍ତ୍ତମାନ 5 mg କହିଛନ୍ତି। ହି ଇଜ୍ ଏ ସିନିୟର ମ୍ୟାନ୍, ମୋର ଗୋଟେ ଫ୍ରେଣ୍ଡର ବାପା। ସୋ ୱାଟ୍ ଆଇ ଲାଇକ୍, ମୁଁ ଡକ୍ଟରଙ୍କ ଦାସଙ୍କ ପାଖରୁ ଆଡଭାଇସ୍ ଚାହିଁବି, ତୋ ସେ ଯୋଉ ବ୍ଲଡ୍ ଥିନର୍ଟା ଦେଉଛନ୍ତି, ଦ୍ୟାଟ୍ ଇଜ୍ ଦ ଓନ୍ଲି ମେଡିସିନ୍, ଅର୍ ଡି ଡାଇମର ପାଇଁ ଅନ୍ୟ କିଛି କରିବାକୁ ପଡିବ? ଡକ୍ଟର ଦାସ, ଆପଣ ଯଦି ଶୁଣିପାରୁଥିବେ ନିଶ୍ଚିତ ଭାବରେ ସୁଶୀଲ ବାବୁଙ୍କ ପ୍ରଶ୍ନ ଟିକେ ଉତ୍ତର ଦେବେ କି? ଦେଖନ୍ତୁ, ଡି ଡାଇମରଟା ହଉଛି ଗୋଟେ ଏଣ୍ଡ ପ୍ରଡକ୍ଟ, ଯୋଉଟା ଆପଣଙ୍କର ଧର ଦେହରେ ବ୍ଲଡ୍ କ୍ଲଟ୍ କରିଛି, ତାହେଲେ ଆପଣଙ୍କର ଡି ଡାଇମର ବଢିବ। ଡି ଡାଇମରଟା କୌଣସି ଟ୍ରିଟମେଣ୍ଟର ଇଣ୍ଡିକେସନ ନୁହଁ। ବ୍ଲଡ୍ ଥିନର ଯୋଉଟା ଦିଆଯାଉଛି, ଯୋଉ ଆପିକ୍ସାବାନ୍ କୁହାଯାଉଛି 2.5 ହଉ 5 ହଉ, ଏଇଟା ଆକ୍ଚୁଆଲି ଦବା ଆଗରୁ ଆପଣଙ୍କୁ ଯେହେତୁ ଦେଢ ମାସ ହେଲାଣି, ଆଉ ଥରେ ଡକ୍ଟରଙ୍କ କନସଲଟେସନରେ ଦେଖନ୍ତୁ ଯେ ଆପଣଙ୍କର କୋଭିଡ ସହିତ ଆଉ କିଛି ରୋଗ ରହୁନି ତ, ଯୋଉଟାକୁ ଆପଣ ମାନେ କୋଭିଡ ଭାବିକି ହିଁ ଟ୍ରିଟମେଣ୍ଟ କରୁଛନ୍ତି, ବା ଯୋଉ ଡି ଡାଇମର ବଢିଛି ତାକୁ ଟ୍ରିଟମେଣ୍ଟ କରୁଛନ୍ତି। ଯେହେତୁ ସିଏ ଜଣେ ଓଲ୍ଡ ଏଜ୍ ପେସେଣ୍ଟ, ତାଙ୍କର ଅଲଗା ସବୁ ଇନଭେଷ୍ଟିଗେସନ ଦରକାର, ଯେମିତି କାର୍ଡିଆକ ହଉ, ପେଟର ଆବଡୋମିନାଲର ହଉ, ଏଗୁଡ଼ା ସବୁ ଇନଭେଷ୍ଟିଗେସନ କରାନ୍ତୁ, ଯୋଉଥିରେ ଅଲଗା ରୋଗ ଗୁଡାର ଯଦି କୌଣସି ଲକ୍ଷଣ ଦିଶୁଛି ତାକୁ ଚିକିତ୍ସା କଲେ ହିଁ ଡି ଡାଇମର କମିବ। ତେଣୁ ଆପଣଙ୍କୁ କୋଭିଡ ହେଇଛି ମାନେ ଯେ ଆପଣଙ୍କୁ ଆଉ କିଛି ରୋଗ ହବନି ତାହା ଭାବିବା ଉଚିତ ନୁହଁ। ତେଣୁ ଯଦି ଡି ଡାଇମର ଅଧିକା ରହୁଛି, ତେବେ ଅଲଗାର ରୋଗ ଗୁଡା ପାଇଁକି ଟିକେ ଚିକିତ୍ସିତ ହବାଟା ଉଚିତ। ନିହାତି ଭାବରେ ସୁଶୀଲ ବାବୁ, ଆପଣ ନିଶ୍ଚିତ ଭାବରେ ଡକ୍ଟର ଦାସଙ୍କ ଠାରୁ ପରାମର୍ଶ ପାଇଲେ କି ଯାହା କହୁଛନ୍ତି କି ଆପଣ ଯଦି ଖାଲି ଭାବୁଛନ୍ତି କୋଭିଡ ହେଇଛି ତା ନୁହେଁ, ଆପଣ ଟେଷ୍ଟ କରାନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ତାପରେ ପରାମର୍ଶ ନେଲା ପରେ ହିଁ ସେହି ଅନୁସାରେ ଆପଣ ଚିକିତ୍ସା ପଦ୍ଧତିକୁ ଅବଲମ୍ବନ କରିବେ। ବହୁତ ବହୁତ ଧନ୍ୟବାଦ ସୁଶୀଲ ବାବୁ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆମ ସହିତ ରହିଥିବାରୁ ଏବଂ ପରାମର୍ଶ ଦେଇଥିବାରୁ। ତେବେ ସମୟ ଯାଇଛି କାର୍ଯ୍ୟକ୍ରମ କରି ରଖିବା।